ବିଶ୍ୱବ୍ୟାପୀ ଲୋକପ୍ରିୟ ବ୍ରେକ୍ ଡ୍ୟାନ୍ସିଂ ଏବେ ଏକ ଅଲମ୍ପିକ୍ କ୍ରୀଡ଼ା। ଏଥରର ପ୍ୟାରିସ୍ ଅଲମ୍ପିକ୍ସରେ କ୍ରୀଡ଼ା ଭାବେ ପଦାର୍ପଣ କରିଛି ବ୍ରେକ୍ ଡ୍ୟାନ୍ସିଂ ବା ବ୍ରେକିଂ। ସ୍ପିନ୍ସ, ଫ୍ଲିପ୍ସ ପରି ବିଭିନ୍ନ ଜଟିଳ ଆଥଲେଟିକ୍ ମୁଭମେଣ୍ଟର ମିଶ୍ରଣ ହେଉଛି ବ୍ରେକ୍ ଡ୍ୟାନ୍ସିଂ। 1990 ବେଳକୁ ବ୍ରେକ୍ ଡ୍ୟାନ୍ସିଂର ଆନ୍ତର୍ଜାତିକ ପ୍ରତିଯୋଗିତା ଆୟୋଜନ ହେବାକୁ ଲାଗିଲା। କ୍ରୀଡ଼ା ଭାବେ ମାନ୍ୟତା ପାଇବା ପରେ ବ୍ରେକ୍ ଡ୍ୟାନ୍ସିଂକୁ ବ୍ରେକିଂ ନାଁରେ ଜଣାଗଲା। ସ୍କେଟବୋର୍ଡିଂ ଓ ସ୍ପୋର୍ଟ କ୍ଲାଇମ୍ବିଂ ଭଳି ଏକ ଅର୍ବାନ୍ ସ୍ପୋର୍ଟସ୍ ଭାବେ ସ୍ୱୀକୃତ ବ୍ରେକ୍ ଡ୍ୟାନ୍ସିଂ ବା ବ୍ରେକିଂ 2018 ବୁଏନ୍ସ ଆୟାର୍ସ ଯୁବ ଅଲମ୍ପିକ୍ସ କ୍ରୀଡ଼ାରେ ସ୍ଥାନ ପାଇଥିଲା ବ୍ରେକିଂ। ଏହାର ସଫଳତା ପରେ ଅଲମ୍ପିକ୍ସରେ ବ୍ରେକିଂକୁ ସାମିଲ କରିବା ପାଇଁ 2020 ନିଷ୍ପତ୍ତି ନେଇଥିଲା ଆନ୍ତର୍ଜାତିକ ଅଲମ୍ପିକ୍ସ କମିଟି। ବ୍ରେକ୍ଡ୍ୟାନ୍ସରେ ମୁଖ୍ୟତଃ ତିନୋଟି ମୌଳିକ ଶୈଳୀ ରହିଛି, ସେସବୁ ହେଲା ଟପ୍ ରକ୍, ଡାଉନ୍ ରକ୍ ଓ ଫ୍ରିଜ୍। ଟପ୍ ରକ୍ରେ ସବୁ ମୁଭ୍ ଛିଡ଼ା ହୋଇ କରାଯାଏ, ହାତ ଓ ଗୋଡ଼ ସହାୟତାରେ ବିଭିନ୍ନ ଷ୍ଟାଇଲିଶ ମୁଭମେଣ୍ଟ କରନ୍ତି ପ୍ରତିଯୋଗୀ ବା ବ୍ରେକର। ଫ୍ରିଜ୍ ଶୈଳୀରେ ବ୍ରେକର ମୁଣ୍ଡ ସହାୟତାରେ ଛିଡ଼ା ହୋଇ ବା ହାତରେ ଷ୍ଟଣ୍ଟ ଦେଖାଇଥାଏ। ଡାଉନ୍ ରକ୍ରେ ବ୍ରେକର ସବୁ ମୁଭମେଣ୍ଟ ଗ୍ରାଉଣ୍ଡରେ କରିଥାଏ। ବ୍ରେକିଂ ଗେମ୍ ବା ମ୍ୟାଚ୍କୁ ବ୍ୟାଟଲ୍ କୁହାଯାଏ। ପ୍ରତିଯୋଗୀଙ୍କୁ ବି ବୟ ଓ ବି ଗର୍ଲ କୁହାଯାଏ। ଡ୍ୟାନ୍ସର ବା ବ୍ରେକରଙ୍କ ମଧ୍ୟରେ ୱାନ୍ ଅନ୍ ୱାନ୍ ଲଢ଼େଇ ହୋଇଥାଏ। ତେବେ ଏଥରର ପ୍ୟାରିସ୍ ଅଲମ୍ପିକ୍ସରେ ବ୍ରେକିଂ କମ୍ପିଟିସନ୍ ପାଇଁ 32 ଆଥଲେଟ୍ ଯୋଗ୍ୟତା ହାସଲ କରିଛନ୍ତି। 5 ଶ୍ରେଣୀରେ ପ୍ରତିଯୋଗୀ ବା ବ୍ରେକରଙ୍କ ପ୍ରଦର୍ଶନକୁ ନେଇ ବିଚାରକ ମଣ୍ଡଳୀ ପଏଣ୍ଟ ଦେବେ। 5 ଶ୍ରେଣୀ ହେଉଛି ମ୍ୟୁଜିକାଲିଟି, ଭୋକାବୁଲାରୀ, ଅରିଜିନାଲିଟି, ଟେକ୍ନିକ୍ ଓ ଏକ୍ଜିକ୍ୟୁସନ୍। ବେଷ୍ଟ ଅଫ୍ 3 ରାଉଣ୍ଡସ୍ ବା ଥ୍ରୋ ଡାଉନ୍ ଆଧାରରେ ପ୍ରତି ମ୍ୟାଚ୍ ବା ବ୍ୟାଟଲ୍ ହୋଇଥାଏ। ଏକ ଥ୍ରୋ ଡାଉନ୍ରେ 60 ସେକେଣ୍ଡ ମଧ୍ୟରେ ବ୍ରେକରକୁ ରୁଟିନ୍ ସାରିବାକୁ ହେବ। ଏଥରର ପ୍ୟାରିସ୍ ଅଲମ୍ପିକ୍ସରେ ବ୍ରେକିଂ ବା ବ୍ରେକ୍ ଡ୍ୟାନ୍ସିଂ ନିଶ୍ଚିତ ଭାବେ ଦର୍ଶକଙ୍କ ପାଇଁ ମନୋରଞ୍ଜନର ଖୋରାକ ଯୋଗାଇବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।